बास लक्ष्मी पूजारे सर्वे होइछन्ति रत ब्राह्मण ठारू जे चंडाल परिजन्ते लक्ष्मी पूजारे रत अछन्ति समस्ते हुलाहुली शबदरे पूरिछि गगन कह कह तपीवर एकिस चरित ब्राह्मण चंडाल आसी समस्त जातिरे करुछन्ति कि उत्सव आनंद मतिरे केउं व्रत नाम काहाकु करन्ति पूजा तार कि नियम ଏହା ଶୁଣି ପରାଶର ହୋଇ ହସ ହସ କହନ୍ତି ବଚନ ଧୀରେ ଶୁଣବି ଶିଷ୍ୟ ଏ ଧାନ ମାଣିକା ଗୁରୁବାର ଯେ ହଟଇ ଲକ୍ଷ୍ମୀ ଦେବୀଙ୍କ କର ପୂଜା ଏ ବ୍ରତେ ଘଟଇ ସବୁ ମାସ ମାନଙ୍କରେ ମାର୍ଗଶିର ସାର ତହିଁରେ ପଡ଼ଇ ଯେଉଁ ଗୁରୁବାର ଲକ୍ଷ୍ମୀଙ୍କର ପ୍ରିୟ ସେହି ଗୁରୁବାର ଜାଣ ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ଯେ ବ୍ରତ ଏହା କହି ପରାଶର ହେଲେ ମୌନ ବ୍ରତ ପୁଣି ତାହାଙ୍କୁ ପୁଛିଲେ ବ୍ରହ୍ମାଙ୍କ କୁମର ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତେ ଯେଉଁ ନର ତହିଁରେ ସେ କେଉଁ ଶୁଭ ଫଳ ଲଭିଅଛି ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଇଛି ଏହା ସବୁ ମୋ ଆଗରେ କହ ତ ଗୋସାଇଁ ଶୁଣିବାକୁ ତାହା ଚିତେ ଶ୍ରଦ୍ଧା ଉପଜଇ ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ହରଷ ଚିତେ ସୁମଧୁର ବାଣୀ ଧନ୍ୟ ହେ ନାରଦ ତୁମ୍ଭେ ପବିତ୍ର ଚରିତ୍ର ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ କହୁଅଛି ପୁରାତନ କଥା ଅଛି ଯାହା